Hello friends, good morning. ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର, ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆବେଦନରେ କିଛି ତ୍ରୁଟି ଥିଲେ ହିତାଧିକାରୀଙ୍କ ପାଖକୁ ଫୋନ୍ ଯିବ। ଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ ଟଙ୍କା ପାଇନଥିବେ, ତାଙ୍କୁ କଲ୍ କରାଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯାଇ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି। ସରକାରୀ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଲାଇବ୍ରେରୀ ଟେକ୍ନିସିଆନ୍ ଓ ଡାଟା ଏଣ୍ଟ୍ରି ଅପରେଟର ପଦରେ ନିଯୁକ୍ତି ଦିଆଯିବ। ଲାଇବ୍ରେରୀ ଟେକ୍ନିସିଆନ୍ ପାଇଁ ମାସିକ ବେତନ 30,000 ଟଙ୍କା ରହିଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ମାସିକ ବେତନ 20,000 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟପାଳ ଗାଦି ଛାଡ଼ିବେ ରଘୁବର। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ତାଙ୍କ ଗାଦି ଛାଡ଼ିବେ। ଏବେ ସେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଲଡ଼ୁ ଖାଇଥିବା କୁହାଯାଉଛି। ଓଡ଼ିଶାରେ ବିଜେପିକୁ ଆଣିବା ପାଇଁ ଜି ଜାନ୍ ପରିଶ୍ରମ କାଳେ ସେ କରିଥିଲେ, ତାଙ୍କର ଫଳସ୍ୱରୂପ ତାଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସନ ମିଳିବାକୁ ଯାଉଥିବା କୁହାଯାଉଛି। ସେଥିପାଇଁ ସେ ଓଡ଼ିଶା ରାଜ୍ୟପାଳ ପଦବୀ ଛାଡ଼ିବେ। ପରବର୍ତ୍ତୀ ଖବର, ମାଗଣା ଯୋଜନାରେ କୋର୍ଟଙ୍କ କଟକଣା। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ମାଗଣା ଉପହାର ଓ ଯୋଜନା ଦେଇ ଭୋଟ ମାଗିଥାନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଏକ ଆବେଦନ ଉପରେ ଆଜି ଶୁଣାଣି କରିଥିଲେ। ଶୁଣାଣି କରି କୋର୍ଟ ମୁଖ୍ୟ ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। ଏଭଳି ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ ଆବଶ୍ୟକୀୟ ପଦକ୍ଷେପ ଉଠାଇବାକୁ ନିର୍ବାଚନ କମିଶନଙ୍କୁ କହିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ଦାୟିତ୍ୱରେ ରହିବେ ମନ୍ତ୍ରୀ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଚାଷୀଙ୍କଠୁ ଧାନ ସଂଗ୍ରହ ପ୍ରକ୍ରିୟାରେ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଆବଣ୍ଟନ କରାଯାଇଛି। ପ୍ରତ୍ୟେକ ମନ୍ତ୍ରୀ ଗୋଟିଏ ବା ଦୁଇଟି ଲେଖାଏଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ। ଏହା ସହିତ ଚଳିତ ଖରିଫ ଋତୁରୁ ଧାନ ବିକ୍ରି ବେଳେ କଟନି ଛଟନି ସମ୍ପୂର୍ଣ୍ଣ ବନ୍ଦ କରାଯିବ ଓ ଚାଷୀମାନଙ୍କ ଟୋକେନ୍ ଅବଧିକୁ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକତା ଅନୁସାରେ ବୃଦ୍ଧି କରିପାରିବେ।